ବିକାଶମୂଳକ କାମ ନାଁରେ ବ୍ୟାପକ ଦୁର୍ନୀତି। ଚୁନ ମାରି ମିଳିମିଶି ଖାଇଗଲେ କୋଟି କୋଟି ଟଙ୍କା। ନିମ୍ନମାନର ସାମଗ୍ରୀ ଯୋଗାଇ ସରକାରୀ ଅର୍ଥ ଆତ୍ମସାତ। ନୂଆପଡ଼ା ଜିଲ୍ଲାରୁ ଆସିଲା ଟଙ୍କା ହରି ଲୁଟର ସାଂଘାତିକ ଅଭିଯୋଗ। ଘୋଟାଲା ସମ୍ପର୍କରେ ପଚାରିବାରୁ ବୁମ୍ ଠେଲିଦେଲେ ଜିଲ୍ଲା ଶିକ୍ଷାଧିକାରୀ। ଗୁଣାତ୍ମକ ଶିକ୍ଷାର ବିକାଶ ଲାଗି ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ହେଲେ ଏଠି ନିମ୍ନମାନର ସାମଗ୍ରୀ ଯୋଗାଇ ମାଲାମାଲ ଇଞ୍ଜିନିୟର, ଯାହାର ପ୍ରମାଣ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ଦେଖନ୍ତୁ ଏ ନିମ୍ନମାନର ଟେବୁଲ, ରୁଆକ୍, ପଙ୍ଖା ଓ କଳାପଟାକୁ। ଇଏ ହେଉଛି ସଦର ବ୍ଲକ ପଗାରପାଣି ପ୍ରାଥମିକ ସ୍କୁଲର ଦୃଶ୍ୟ। ଏଫ୍ଏଲ୍ଏନ୍ ସ୍କିମ୍ରେ 1,23,500 ଟଙ୍କା ମଞ୍ଜୁର ହୋଇ ଖର୍ଚ୍ଚ ହୋଇଛି, ହେଲେ ଶ୍ରେଣୀଗୃହକୁ ନିମ୍ନମାନର ସାମଗ୍ରୀ ଯୋଗାଇ କୋଟି କୋଟି ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ଆଣିଛନ୍ତି ସ୍କୁଲ ପରିଚାଳନା କମିଟି ସଭାପତି। ଆଉ ଇନ କେନ୍ତା କେନ୍ତା ମରାମତି କଲେ ଆମର ସ୍କୁଲନେ ଖାଲି 4-3 ଟେବୁଲ ଦେଇଛନ୍, 2-3 ରେକ୍ ଦେଇଛନ୍, ବ୍ଲାକବୋର୍ଡ 3 ଦେଇଛନ୍, ଆଉ ଇଆଡ଼କେ କଲର୍ ଟିକେ ମାରିଛନ୍। ଏତ୍କି ଆଉ ସବୁ ଗୁଲାମୁଲା ତ ପୁରା ଏହାତେ 1,00,000 ପୁରା ହଡ଼ପ କରିଦେଇଛନ୍। ଯେ ରାଜ୍ୟ ସରକାର ଗୋଟିଏ FLN ସ୍କିମ୍ରେ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ପଇସା ଦେଇଥିଲେ ଇ ସ୍କୁଲକୁ, ଆଉ ଦୁଃଖର ବିଷୟ ଯେ ସେ ଯେଉଁ ଇନ୍ଷ୍ଟ୍ରୁମେଣ୍ଟ ଗୁଡ଼ାକ ଦେଇଛନ୍ତି, 3 ଟେବୁଲ, 2-3 କଲାପଟା, 2 ଦରି ଆଉ ରେକ୍ 2, ଏଥିରେ ଆଉ ଖାଲି କଲର୍ ପୋତିକିରି ପଇସା ଆତ୍ମସାତ କରିଛନ୍ ବୋଲିକିରି ମୋର ଆଭାସକୁ ଆସିଲା। କେବଳ 2 ଟେବୁଲ, ଯେଉଁଟା ରାଉଣ୍ଡ ଟେବୁଲ ରହିଛି, ଗୋଲ୍ ଟେବୁଲ ରହିଛି, ସେ ଗୋଲ୍ ଟେବୁଲର ମୂଲ୍ୟ ଆନୁମାନିକ ମୂଲ୍ୟ 2,000-3,000, ଏବଂ କେବଳ ଖାଲି ଚୁନ ମାରି ଦିଆଯାଇଛି। ଏଇ ଯେଉଁ କ୍ଲାସରୁମ୍ ଅଛି, କ୍ଲାସରୁମ୍ରେ କେବଳ ଖାଲି ଚୁନ ମାରି ଦିଆଯାଇଛି। ଚୁନ ମାରି ଦେଇକି ଟଙ୍କା ଆତ୍ମସାତ କରିଥିବାର ଅଭିଯୋଗ ହେଉଛି। ଇଏ କୋମରା ବ୍ଲକ ଭୋଜପୁର ଘାଟି ସ୍କୁଲ। ଏଠି FLN ସ୍କିମ୍ରେ ଖର୍ଚ୍ଚ ହୋଇଛି 1,21,500 ଟଙ୍କା, ହେଲେ ଏଠି ବି ଅବସ୍ଥା ସମାନ। ନିମ୍ନମାନର ସାମଗ୍ରୀ ଯୋଗାଇ ମାଲାମାଲ ହେଉଛନ୍ତି ଇଞ୍ଜିନିୟର ବାବୁ। ସେହି କୋମରା ବ୍ଲକ ବେଲମୁଣ୍ଡିଆପଡ଼ା ସ୍କୁଲରେ 2 ଶ୍ରେଣୀ ପାଇଁ 2,00,000 ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ କାମ ଅତ୍ୟନ୍ତ ନିମ୍ନମାନର, କମ୍ ଟଙ୍କା ଖର୍ଚ୍ଚ ହେବା ସହ ତାଙ୍କୁ ଦସ୍ତଖତ କରିବାକୁ ବାଧ୍ୟ କରାଯାଇଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ସ୍କିମ୍ରେ ପଛରେ ଆମେ ଜାଣିଲୁ ଯେ ଏଇଭଳିଆ ୱାଲ୍ ପେଣ୍ଟିଂ ଆଣ୍ଡ ଆଉ ଆମର ଡେସ୍କ ବେଞ୍ଚ ଆଉ ବିଭିନ୍ନ ପ୍ରକାରର ଖେଳନା ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା ଆମେ ଜାଣିଛୁ ସେ ବିଷୟରେ, କିନ୍ତୁ ଆମେ ଜାଣିନୁ ଆମ କାମ ସରିବା ପରେ ଆମକୁ କେବଳ ଆମଠାରୁ ସିଗ୍ନେଚର ନେଇଛି। କେବଳ ପଗାରପାଣି କି ଭୋଜପୁର ଘାଟି ସ୍କୁଲ ନୁହେଁ, ନୂଆପଡ଼ା ଜିଲ୍ଲାର 5 ବ୍ଲକରେ 345 ଶ୍ରେଣୀଗୃହ ପାଇଁ 4 ଟଙ୍କା ମଞ୍ଜୁର ହୋଇଛି। ସବୁଠି ଦୁର୍ନୀତିର ଅଭିଯୋଗ। ପ୍ରଧାନ ଶିକ୍ଷକ କିମ୍ବା ପରିଚାଳନା କମିଟି ଆଖିରେ ଆଙ୍ଗୁଠି ଗେଞ୍ଜି ଇଞ୍ଜିନିୟର ବାସୁଦେବ ପଣ୍ଡା ଟଙ୍କା ହରିଲୁଟ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପଚାରିବାରୁ ବୁମ୍ ଠେଲିଦେଲେ ଜିଲ୍ଲା ଶିକ୍ଷାଧିକାରୀ କରୁଣା ଭୁଏ। ସେପଟେ ଟିମ୍ ଗଠନ କରି ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ସୁବାସ ଚନ୍ଦ୍ର ରୋହିତା। କମିଟି କି ଶିକ୍ଷକ କି ଗାଁ ଲୋକ କୌଣସି ତା ଦେହରେ ସମ୍ପୃକ୍ତି ନାହିଁ। ଯେଉଁ FLN କାମ ଯିଏ କଲେ ସିଏ ତାଙ୍କ ଲୋକ ଆସି କାମ କରିକି ଯାଇଛନ୍ତି, ଆଉ 2 ଲଙ୍ଗ ରାକ୍ ଦେଇଛନ୍ତି, 2 ଗୋଲ୍ ରାଉଣ୍ଡ ଟେବୁଲ 2 ଦେଇଛନ୍ତି, ଦରି 2 ଦେଇଛନ୍ତି, ଆଉ ପଙ୍ଖା 2 ଦିଆହେଇଛି, ଆଉ ରୁମ୍ କଲର୍ ଫଲର୍ କରାହେଇଛି, ବାହାରେ ଟିକେ କଲର୍ ଫଲର୍ କରିଛନ୍ତି। ଆଉ ଏତିକି ମୁଇଁ ନା ଖାଇ ମୋତେ ଶୁଣ, ଫାଇଲ୍ଟା ସବୁ ଦେଖାଏ ମୋତେ, ଫାଇଲ୍ ନା ଦେଖି ଏ ଭାଇ ଶୁଣ, ତୁମେ ମୋର ସାଙ୍ଗ ନାଇଁ ଠେଲାବାର ହଉ, ମୁଁ କାଇଁ ଠେଲୁ, ରହ ଟିକେ ବ୍ୟସ୍ତ ବସ, ମୋର ନାଇଁ ମୋତେ କିଛି ନା କହି ହେଲା। ଏ ଭାଇ ମୋତେ କହୁଛ ସେବତା କହୁଛ, ଆରେ ବରକସା ଏଇଟା କହୁଛ, ଶୁଣ ତ ବସ ଭାଇ, ତୁମେ ବସ, ତୁମେ ଟିକେ ନିୟମ ରେସି ବୋଲିକି ସେ ସ୍କିମ୍ଟା ଆସି, ତାପରେ ସେଥିରେ ମୁଁ ବୁଝୁଥିଲି ଯେ ବିଭିନ୍ନ ସ୍କୁଲ ଆଇଟମ୍ ବା ଚିତ୍ର ବିଚିତ୍ର ବା ତାଙ୍କର ଟେବୁଲ ଇତ୍ୟାଦି ମାନେ କିଣିବା ପାଇଁକା ସେ ସ୍କିମ୍ଟାର ମାନେ ପ୍ରୋଭିଜନ୍ ଥିଲା, ଆଉ ତା'ର ଡିଟେଲ୍ସଟା ମାନେ ମୁଁ ଇନକ୍ୱାରି କଲାପରେ ଜଣାପଡ଼ିବ ଯେ ଇନକ୍ୱାରି ବର୍ତ୍ତମାନ ଆମେ ଗୋଟେ ଆମର ଟିମ୍ କରିବୁ, ଟିମ୍ କରିକିରି ଆମେ ଇନକ୍ୱାରି କରିବା ପାଇଁ ଆମେ ମନସ୍ଥ କରୁଛୁ, ସ୍ଥିର କରୁଛୁ। ଏଠି ପ୍ରଶ୍ନ, ଏତେ ବଡ଼ ସ୍କାମ୍ ପାଇଁ ଜଣେ ଇଞ୍ଜିନିୟର ସାହସ ପାଇଲେ କେଉଁଠୁ, ଏଥିରେ ଆଉ କେଉଁ କେଉଁ ଅଧିକାରୀ ଅଛନ୍ତି ସମ୍ପୃକ୍ତ, ତଦନ୍ତ କରି ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ନୂଆପଡ଼ାରୁ ଭିଡ଼ିଓ ଜର୍ନାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपण को आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।